ଝାରସୁଗୁଡ଼ାର କିଲର ଅଫିସର ଜିଲ୍ଲା ବନ ଉନ୍ନୟନ ନିଗମର ଡିଏମ୍ଙ୍କ ନାଁରେ ହତ୍ୟା ମାମଲା। ଡିଏମ୍ଙ୍କ ବାସଭବନରେ ଟଳି ପଡ଼ିଥିଲେ ଅଧୀନସ୍ଥ କର୍ମଚାରୀ। ମାନସିକ ଚାପ ଅଭିଯୋଗ ଆଣିଲେ ବାସୁଦେବଙ୍କ ପରିବାର। ଝାରସୁଗୁଡ଼ା ବନ ଉନ୍ନୟନ ନିଗମର କର୍ମଚାରୀ ବାସୁଦେବ ପାଲଙ୍କ ମୃତ୍ୟୁ ମାମଲାରେ ଡିଏମ୍ ଅମିୟ କୁମାର ପଟ୍ଟନାୟକଙ୍କ ନାଁରେ ହତ୍ୟା ମାମଲା ରୁଜୁ କରିଛି ପୋଲିସ। ମୃତ ବାସୁଦେବଙ୍କ ପରିବାରର ଅଭିଯୋଗ, ବାରମ୍ବାର ମାନସିକ ଚାପ ଦେଇ ଆସୁଥିଲେ ଡିଭିଜନାଲ ମ୍ୟାନେଜର, ଯେଉଁଥିପାଇଁ ବାସୁଦେବଙ୍କର ମୃତ୍ୟୁ ହେଲା। ଧାରା 302ରେ ମାମଲା ରୁଜୁ ପରେ ତଦନ୍ତ ଚାଲିଥିବା କହିଛନ୍ତି ଅତିରିକ୍ତ ଏସ୍ପି। ଏ ସଂକ୍ରାନ୍ତରେ ଆମର ଗୋଟେ ଝାରସୁଗୁଡ଼ା ଥାନାରେ ଗୋଟେ କେସ୍ ହେଇଛି, ଆଉ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ଏଇଟା ଡ୍ୟୁ କୋର୍ସରେ ଜଣାପଡ଼ିବ। ଇନଭେଷ୍ଟିଗେସନ୍ ଚାଲିଛି, ଡ୍ୟୁ କୋର୍ସରେ ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଜଣାପଡ଼ିବ। ଶୁଣନ୍ତୁ, ଗତ 24 ତାରିଖରେ କ'ଣ ଘଟିଥିଲା। ସକାଳୁ ସକାଳୁ ସମ୍ପୂର୍ଣ୍ଣ ସୁସ୍ଥ ଥିବା ବାସୁଦେବ ଖାଇ ପିଇ ଅଫିସ ବାହାରିଥିଲେ, ଆଉ ଅଫିସ କାମ ନେଇ ଡିଭିଜନାଲ ମ୍ୟାନେଜର ତାଙ୍କ ବାସଭବନକୁ ଡକାଇଥିଲେ। ହଠାତ୍ ବାସୁଦେବ ସେଠାରେ ତଳେ ପଡ଼ି ଅଚେତ ହୋଇଯାଇଥିଲେ। ଡାକ୍ତରଖାନାରେ ବାସୁଦେବଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର, କିନ୍ତୁ ଦୁର୍ଭାଗ୍ୟର କଥା, ବାସୁଦେବଙ୍କ ପରିବାରକୁ ଦେଖା କରିବାକୁ ଆସିନଥିଲେ କୌଣସି ଅଫିସର। ଗତକାଲି ଦିନ 12ଟାରୁ ଆଜି ଅପରାହ୍ନ ପର୍ଯ୍ୟନ୍ତ ଦୁଇ ଝିଅ ନିଜ ବାପାଙ୍କ ମରଶରୀରକୁ ଜଗି ରହିଥିଲେ। 24 ଘଣ୍ଟା ପରେ ଶେଷରେ ମୃତଦେହ ବ୍ୟବଚ୍ଛେଦ ହୋଇଛି। ତାଙ୍କର ଜଣେ ଅଫିସରଙ୍କ ଘରେ ବାପାଙ୍କର ଡେଥ୍ ହେଇଗଲା, ସ୍ପଟ୍ ଡେଥ୍ ହେଇଗଲା, ଆଉ ସେମାନେ ଗୋଟେ ଘର ସେମାନେ ଦେଖିବା ପାଇଁ ବି ଆସିଲେନି, ଆଉ ଗୋଟେ କୌଣସି ପ୍ରକାରର ମାନେ ଆଶ୍ୱାସନା ଦେବା ପାଇଁ ବି ଗୋଟେ ଥର ଆସିଲେନି କି ବାପା ଡ୍ୟୁଟି ଉପରେ ଥିଲେ। ଆମେ ତାଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ବି ଚେଷ୍ଟା କଲୁ, ବହୁତ ମାନେ ତାଙ୍କର ଯିଏ ଜିଏମ୍ ଅଛନ୍ତି ଡିଏମ୍ ଅଛନ୍ତି ତାଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ବି ଚେଷ୍ଟା କଲୁ, କୌଣସି ପ୍ରକାରର ତାଙ୍କର ଆନ୍ସର ବି ଆସୁନି। କ'ଣ ହେଇଛି ତୋର? ନାଇଁ, ଆମ ବାପା ହଠାତ୍ ଡେଥ୍ କରିଗଲେ। କେମିତି ବାପା ଡେଥ୍ କଲେ? ନା, ସେ ଡକେଇଥିଲେ ଡିଏମ୍, ବାପା ଫାଇଲ୍ ପତ୍ର ନେଇକି ତାଙ୍କ ଚେମ୍ବରକୁ ଯାଇଥିଲେ, ତାଙ୍କ ଚେମ୍ବରରେ ହିଁ ଡେଥ୍ କରିଛନ୍ତି। ଆମେ ପୁରା ଆଶ୍ଚର୍ଯ୍ୟ ହେଇଗଲୁ, ଆଗରୁ ବି ଶୁଣିଛୁ ତାଙ୍କ ମେଣ୍ଟାଲ ଟର୍ଚର କରିକରି ଆସୁଥିଲେ ସେ ଡିଏମ୍। ଏବେ ଶୁଣନ୍ତୁ, ହତ୍ୟା ମାମଲା ରୁଜୁ ପରେ କ'ଣ କହୁଛନ୍ତି ଡିଏମ୍ ଅମିୟ ପଟ୍ଟନାୟକ। ମାନେ ଅଭିଯୋଗ ଭିତ୍ତିହୀନ, ପ୍ଲିଜ୍ ଆପଣ ବର୍ତ୍ତମାନ କିଛି ନିଅନ୍ତୁନି, ଆଇ ଆମ୍ ନଟ୍ ଇନ୍ ନର୍ମାଲ୍ ଷ୍ଟେଟ୍, ପ୍ଲିଜ୍। ମାନେ ଆପଣ ଫେରାର ବୋଲି ଦେଇଛନ୍ତି ଯେତେବେଳେ, ମାନେ ମୋତେ ବହୁତ ଦୁଃଖ ଲାଗିଛି, ବହୁତ ମୋର ମାଇଣ୍ଡକୁ ହିଟ୍ କରିଛି, ଆଉ ମୁଁ ଆଇ ଫେଲ୍ଟ ଭେରି ମଚ୍। ବସୁଦେବ ପାଲ ହେଉଛନ୍ତି ଝାରସୁଗୁଡ଼ା ବନ ଉନ୍ନୟନ ନିଗମର ସବ୍ ଡିଭିଜନାଲ ମ୍ୟାନେଜର। ବର୍ଷେ ହେଲାଣି ଡିଏମ୍ ବଦଳି ଧମକ ଦେଇ ମାନସିକ ଚାପ ଦେଇ ଆସୁଥିବା ଅଭିଯୋଗ ଆଣିଛନ୍ତି ପରିବାର। ଠିକ୍ ସେହିପରି ମାଲକାନଗିରିର ପୂର୍ବତନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ନାଁରେ ଆସିଛି ସମାନ ଅଭିଯୋଗ। ମନୀଷଙ୍କ ପିଏ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ ମାନସିକ ଚାପ ଯୋଗୁଁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଆଇଏଏସ୍ ମନୀଷଙ୍କ ନାଁରେ ବି ହତ୍ୟା ମାମଲା ରୁଜୁ ହୋଇଛି, କିନ୍ତୁ ଆକ୍ସନ ବଦଳରେ ବଦଳି କରି ଦାୟିତ୍ୱ ସାରିଦେଇଛନ୍ତି ସରକାର। ପ୍ରଶ୍ନ ଉଠୁଛି, ବଡ଼ ଅଧିକାରୀଙ୍କ ପାଇଁ କ'ଣ ନ୍ୟାୟ ଅଲଗା? 302 ଦଫା ସତ୍ତ୍ୱେ କାହିଁକି ହେଉନି ଆକ୍ସନ? କାହିଁକି ବେଆଇନ ଭାବେ ଅଧିକ କାର୍ଯ୍ୟଭାର ଦେଉଛନ୍ତି ଉପରିସ୍ଥ ଅଧିକାରୀ? ବସୁଦେବଙ୍କ ପରିବାରକୁ ମିଳିବ ତ ନ୍ୟାୟ? ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।